ପ୍ରତ୍ୟେକ ବ୍ୟକ୍ତି ନିଜ ପାଦକୁ ସୁରକ୍ଷିତ ରଖିବା ପାଇଁ ଜୋତା ତଥା ଚପଲ ପିନ୍ଧନ୍ତି। ଆଜିକାଲି ଜୋତା ଚପଲ ବିନା ଆପଣ କୌଣସି ବି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏହି ଭାରତରେ ଏହିପରି ଏକ ଗାଁ ଅଛି, ଯେଉଁଠାରେ ଲୋକମାନେ ଜୋତା କିମ୍ବା ଚପଲ ପିନ୍ଧନ୍ତି ନାହିଁ। ହଁ ଆଜ୍ଞା, ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜର ପାଦକୁ ସୁରକ୍ଷିତ ରଖିବା ପାଇଁ ଜୋତା ଏବଂ ଚପଲ ପିନ୍ଧନ୍ତି। କିନ୍ତୁ ଭାରତୀୟ ଘରେ ଏହା ଏକ ସାଧାରଣ କଥା ଯେ ଲୋକମାନେ ଜୋତା ଏବଂ ଚପଲ ବିନା ଘର ଭିତରେ ରୁହନ୍ତି। ଲୋକମାନେ ଜୋତା ଏବଂ ଚପଲକୁ ଘର ବାହାରେ କିମ୍ବା କବାଟ ପାଖରେ ରଖନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଭିତରେ ଜୋତା ପିନ୍ଧିବା ଦ୍ୱାରା ଘର ମଇଳା ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦକ୍ଷିଣ ଭାରତରେ ଏପରି ଏକ ଗାଁ ଅଛି, ଯେଉଁଠାରେ ଲୋକମାନେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଏହି ଗାଁର ଲୋକେ ଘରୁ ବାହାରକୁ ଗଲେ ମଧ୍ୟ ସେମାନେ ଚପଲ ପିନ୍ଧନ୍ତି ନାହିଁ। ରିପୋର୍ଟ ଅନୁଯାୟୀ, ଏହି ଛୋଟ ଗାଁର ନାମ ଆଣ୍ଡାମାନ, ଯାହା ତାମିଲନାଡୁର ରାଜଧାନୀ ଚେନ୍ନାଇଠାରୁ ପ୍ରାୟ 450 ମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ପ୍ରାୟ 130 ପରିବାର ବସବାସ କରୁଥିଲେ। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ କୃଷକ କିମ୍ବା କ୍ଷେତରେ ଶ୍ରମିକ ଥିଲେ। ଏହି ଗାଁରେ କେବଳ ବୃଦ୍ଧ କିମ୍ବା ଅସୁସ୍ଥ ଲୋକମାନେ ଚପଲ ଏବଂ ଜୋତା ପିନ୍ଧି ଚାଲନ୍ତି, କିନ୍ତୁ ଗାଁ ଭିତରେ ଆଉ କେହି ଜୋତା ପିନ୍ଧନ୍ତି ନାହିଁ। ଗ୍ରୀଷ୍ମ ଋତୁରେ କିଛି ଲୋକ ଗରମ ଭୂମିରୁ ନିଜକୁ ରକ୍ଷା କରିବା ପାଇଁ ଚପଲ ପିନ୍ଧନ୍ତି, କିନ୍ତୁ ପିଲାମାନେ ଜୋତା ଏବଂ ଚପଲ ନ ପିନ୍ଧି ସ୍କୁଲ ଯାଆନ୍ତି। ଏହି ଗାଁରେ କିଛି ଲୋକ ହାତରେ ଜୋତା ଏବଂ ଚପଲ ଧରି ଆସୁଥିବାର ନଜର ଆସନ୍ତି। ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଗାଁ ମୁଥୁଲମା ନାମକ ଜଣେ ଦେବୀଙ୍କ ଦ୍ୱାରା ସୁରକ୍ଷିତ। ଲୋକମାନେ ତାଙ୍କ ସମ୍ମାନରେ ଏଠାରେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଯେପରି ଲୋକମାନେ ଜୋତା ଏବଂ ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଆନ୍ତି ନାହିଁ, ସେହିପରି ଏହି ଗାଁର ଲୋକମାନେ ପାଦରେ କିଛି ନ ପିନ୍ଧି ଚାଲନ୍ତି, କାରଣ ସେମାନେ ଏହି ଗାଁକୁ ମନ୍ଦିର ପରି ଭାବନ୍ତି। ଏହି ଅଭ୍ୟାସ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେହି ସେମାନଙ୍କୁ ଏହା କରିବାକୁ ବାଧ୍ୟ କରିନାହାନ୍ତି। ଗାଁ ଲୋକମାନେ ସେମାନଙ୍କର ବିଶ୍ୱାସକୁ ଅନୁସରଣ କରୁଛନ୍ତି। ଯେତେବେଳେ ବି ବାହାରେ ଜଣେ ଅତିଥି ଗାଁକୁ ଆସନ୍ତି, ଗ୍ରାମବାସୀ ତାଙ୍କୁ ଏହି ପରମ୍ପରା ବିଷୟରେ କୁହନ୍ତି, କିନ୍ତୁ କେହି ଏହା କରିବାକୁ ବାଧ୍ୟ ନୁହନ୍ତି।